ଓଡ଼ିଶାର ଗୋଟେ ବ୍ରାଣ୍ଡ ବାହାର ବ୍ରାଣ୍ଡ ନୁହଁ ଆମ ନିଜ ମାନେ ମୁଁ ଜଣେ ଓଡ଼ିଆ ମୁଁ ଜଣେ ଓଡ଼ିଶାର ଏଣ୍ଟରପ୍ରେନର ଆଉ ଆଜି ଆମର 17 ଆଉଟଲେଟ୍ ଅଛି ଇଣ୍ଡାଜର 17 ଆଉଟଲେଟ୍ ଅଛି ଆଉ ତାକୁ ମୁଁ ଆଗକୁ ବଢ଼େଇଛି ଇଣ୍ଡାଜ ବ୍ରାଇଡ଼ାଲ ମଲ୍ ମାଧ୍ୟମରେ ଆଉ ବହୁତ ହି ଖୁସି ଲାଗୁଛି ଆଉ ଆପଣ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ରହିଛି ମିଡ଼ିଆ ଭାଇମାନେ ସବୁବେଳେ ଆମକୁ ସପୋର୍ଟ କରୁଛନ୍ତି ଆଉ ଆଶା କରୁଛି କି ଏଇଟା ବହୁତ ସକ୍ସେସଫୁଲ୍ ରହିବ କାହିଁକିନା ଇଟ୍ସ ଅ ଭେରି ନ୍ୟୁ କନ୍ସେପ୍ଟ ଏଇଟା ଆଜି ଯାଇଁ ହୋଲ୍ ଇଣ୍ଡିଆରେ ହେଇନି ଆଉ ଯେତେବେଳେ କିଛି ନୂଆ ଜିନିଷ ଆସେ ତାପରେ ବହୁତ ଜଣ କପି କରନ୍ତି ଆପଣ ଦେଖିବେ ଆଗକୁ ବହୁତ ଗୋଟେ ବ୍ରାଇଡ଼ାଲ ମଲ୍ ବି ଖୋଲିବ କଲେକ୍ସନ ଅଛି ଆମ ପାଖରେ ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି ଆମ ପାଖରେ ପୁରୀ ଅଛି ଆମ ପାଖରେ ମୋହିନୀ ଅଛି ଆମ ପାଖରେ ରିମ୍ଲିଜ୍ ଡିଜାଇନ୍ ଷ୍ଟୁଡ଼ିଓ ଅଛି ଆମ ପାଖରେ ଦୁଲ୍ହାନ ଅଛି ୱି ହାଭ୍ ସ୍ୱାହା ଏଜ୍ ଅ ବ୍ରାଣ୍ଡ ଲିଙ୍ଗରାଜ ଲେଜ୍ ଅ ଡେଣ୍ଟାଲ କ୍ଲିନିକ୍ ହିଚ୍ ଇଜ୍ ଅ ଏଲ୍ ଏଲ୍ ଡି ସି ଡେଣ୍ଟାଲ କ୍ଲିନିକ୍ ଅଛି ଦେନ୍ ୱି ହାଭ୍ ଫ୍ୟାବ୍ କ୍ଲଜ୍ ବାଇ ସୁଶ୍ରୀ ଇଟ୍ ଇଜ୍ ଅ ନେଲ୍ ଲାଉଞ୍ଜ ଆଣ୍ଡ ୱି ହାଭ୍ ଫଟୋଗ୍ରାଫି ଆଶୁତୋଷ ଫଟୋଗ୍ରାଫି ଅଖିଲ ଫଟୋଗ୍ରାଫି ବାବା ଫଟୋଗ୍ରାଫି ଆଣ୍ଡ ଦେନ୍ ୱି ହାଭ୍ ଗୁଞ୍ଜନ କାର୍ଡ଼ସ୍ ଇନ୍ଭିଟେସନ୍ କାର୍ଡ଼ସ୍ ବି ଆପଣ ଆମ ପାଖରେ ଆସି କରିପାରିବେ ସୋ ଏଣ୍ଡ ଟୁ ଏଣ୍ଡ ଅଲ୍ ଦ ସଲ୍ୟୁସନ୍ ଇଜ୍ ଦେର୍ ଆଣ୍ଡ ଆଇ ହୋପ୍ ଗୋଟେ ଜାଗାକୁ ଆସିକି ଲୋକଙ୍କୁ ସେ ଟେନସନ୍ ମୁକ୍ତ ହେଇଯିବେ ଷ୍ଟ୍ରେସ୍ ଫ୍ରି ହେଇଯିବେ ତ ସେଥିପାଇଁ ନା ମୋ ପାଇଁ ସମସ୍ତେ ଏକା ଆପଣ ଯେତେବେଳେ ଭିତରେ ବସିବେ ଫାର୍ଷ୍ଟ ଆଉଟଲେଟ୍ ଇଜ୍ ଡିଜାଇନର ଆଉଟଲେଟ୍ ଯେଉଁଟା ଆପଣ କନସଲ୍ଟ କରିକି କରିବେ ତାପରେ ଯେଉଁ 3 ଆଉଟଲେଟ୍ ଅଛି ଲୋଏଷ୍ଟ ପ୍ରାଇସ୍ରୁ ଆମର 5,000-3,000 ରୁପି ଲେହେଙ୍ଗାଜ୍ ଅଛି ଆପଣ ବିଲିଭ୍ କରିବେନି 3,000 ରୁପିଜ୍ରେ ବି ୱେଡିଂ ଲେହେଙ୍ଗାଜ୍ ଅଛି ଆଣ୍ଡ ଇଟ୍ ଗୋଜ୍ ଅପ୍ ଟୁ 60-71 lakh ଅଲ୍ସୋ ତ ସବୁ କ୍ୟାଟେଗୋରିକୁ ଆମେ ଇଏ କରୁଛୁ ଇଟ୍ ଇଜ୍ ଅ ସର୍ଭିସ୍ ଠିକ୍ ବଡ଼ି ଖୁସି କି ବାତ୍ ହେ କ୍ୟୁକି ଆଜ୍ କେ ପହଲେ ଇସ୍ ତରହ କା କନ୍ସେପ୍ଟ ମୈନେ ସୁନା ନହିଁ ଥା କେ ଏକ ୱାନ୍ ଷ୍ଟପ୍ ଶପ୍ ଚିଜେ ଆପକୋ ଏକ ହି ଜଗା ପର ମିଲ୍ ଜାତି ହେ ଜିସକେ ସୁକୀର୍ତି ଜୀ ନେ ସମଝାୟା ତୋ ବହୁତ ହି ଅଚ୍ଛା କନ୍ସେପ୍ଟ ବହୁତ ହି मुझे लगता है बहुत ही सक्सेसफुल कॉन्सेप्ट रहेगा क्योंकि जब कोई अपनी शादी के बारे में सोचेगा तो वो यही सोचेगा कि मैं सारी चीज़ें एक ही जगह पर मतलब मैं करूं और आसानी के तौर पर भी हो जाएगा इजी भी हो जाएगा और मुझे लगता है कि इनका जो क्वालिटी है बहुत ही अच्छा है मतलब जिन ब्रांड के नाम लिए हुए मुझे यकीन है कि सारे ब्रांड्स यू नो बहुत ही अच्छे हैं और एक पूरा 360 degree वाला एक एंगल रहेगा कि आप यू नो ये सारी चीज़ें एक ही जगह पर आपको मिल सकती हैं तो बहुत ही अच्छा कॉन्सेप्ट है और मैं उम्मीद करता हूँ कि ऐसे कई सारे कॉन्सेप्ट सुकृति अलग अलग यू नो फ्रेंचाइजेस ओपन करें खोलें और मैम ने आपको अपने लकी मास्टर का क्या कहना चाहेंगे मिस्टर शिवदासनी अभी ये मैं जानता नहीं हूँ लेकिन मैं यही उम्मीद करता हूँ कि मेरा जितना भी कंट्रीब्यूशन हो वो शुभकामनाएं के तौर पर हो और वो मेहनत तो सारा ये करती हैं सारा श्रेय उन्हीं को जाता है सारा क्रेडिट उन्हीं को जाता है मैं तो सिर्फ आया हूँ शुभकामनाएं ओडिशा का आया कैसा लग रहा है ओडिशा में आके आपको कैसा लग रहा है क्या फील कर रहे हैं नहीं हमेशा अच्छा लगता है तीसरी बार आया हूँ मैं और यहाँ के लोग बहुत प्यारे हैं बहुत खूबसूरत हैं और इंडल्स के बाद बहुत ज़्यादा खूबसूरत हो जाएंगे तो उम्मीद करता हूँ कि मैं हर बार यहाँ पर आऊँ I like all my movies. मतलब ऐसा कोई best नहीं है अगर I don't have one. I like all my work. I'm very proud of everything I've done. Thank you.